ଗାତିସର ପୂଜା କମିଟିରେ ଆଜି ଥିଲା ଭସାଣୀ ଉତ୍ସବ। ଭସାଣୀ ଉତ୍ସବକୁ କୁଜଙ୍ଗର ଗାତିସର କୁଜଙ୍ଗର ଯେଉଁ ଗାତିସର ପୂଜା କମିଟି ଅଛି ତାକୁ ସ୍ୱତନ୍ତ୍ର ଭାବରେ ପାଳନ କରୁଛନ୍ତି। ନିଆରା ଢଙ୍ଗରେ କୌଣସି ନିଶାପାଣି ନାହିଁ ଏବଂ ଡିଜେର ସାଉଣ୍ଡ ବି ନାହିଁ, କେବଳ ଢୋଲକ ଏବଂ କିଛି ମାଦଳ ସାହାଯ୍ୟରେ ତମ ପୂଜା ବର୍ତ୍ତମାନ ବର୍ତ୍ତମାନ ଗାତିସର ଭସାଣୀ ମେଲା ନେବାକୁ ଯାଉଛନ୍ତି। ଆସନ୍ତୁ, ପୂଜା କମିଟିର ଜଣେ କର୍ମକର୍ତ୍ତା ଛିଡ଼ା ହୋଇଛନ୍ତି, ଏ ଅଞ୍ଚଳ ଯୁବ ସମାଜସେବୀ ପ୍ରଭାତ କୁମାର ବେହେରା, ତାଙ୍କଠୁ କିଛି ପଚାରି ବୁଝିବା। ଟିକେ ଭାଇ ଟିକେ ଆଜ୍ଞା, ଆପଣଙ୍କ ପରିଚୟ ଦେଲେ ଟିକେ କ'ଣ ହେଇଛି, କ'ଣ କେମିତି କ'ଣ ପୂଜା କରୁଛନ୍ତି? ପ୍ରଭାତ କୁମାର ବେହେରା, କାର୍ତ୍ତିକେଶ୍ୱର ପୂଜା କମିଟି କୁଜଙ୍ଗର ସଭାପତି। କ'ଣ ଏ ବର୍ଷ ଆମେ ଦେଖୁଛୁ ଡିଜେ ନାହିଁ, ମଦପାଣି ନାହିଁ, କିଛି ନାହିଁ, କେମିତି କ'ଣ ନିଆଁ ଢଙ୍ଗରେ କରୁଛନ୍ତି, କ'ଣ କହିବେ? ଆମେ ତ ଆଗାମୀ ଯୁବ ସମାଜକୁ ଚେତେଇ ଦେଉଛୁ, ଡିଜେ ନ ବାଜି କରିକି ଓଡ଼ିଶାର ଯେଉଁ ସବୁ ବାହାର ରାଜ୍ୟରୁ ସବୁ ଆସିଛନ୍ତି, ଯେଉଁ ବାଜା ବିଭିନ୍ନ ପ୍ରକାର ବାଜା ସବୁ ଆସୁଛନ୍ତି, ସେଇ ବାଜା ବଜେଇକିରି ଆମେ ଭସାଣି କରିବା ପାଇଁ ଆମେ କୁଜଙ୍ଗବାସୀକି ଦେଖେଇଦେଲୁ ଯେ ଏଇଭଳି ଭାଗରେ ସମସ୍ତେ ଯେତେ ପୂଜା ହେଉଛି ସମସ୍ତେ ଏଇଭଳି ଭାବରେ ଭସାଣି କରନ୍ତୁ। ଆଉ କୁଜଙ୍ଗରେ ଆଜି ଗୋଟେ ନିଆରା ଢଙ୍ଗରେ ଦେଖାହେଉଛି, ବର୍ତ୍ତମାନ ଦେଖନ୍ତୁ କ୍ୟାମେରା ପର୍ସନ ଅନୁରୋଧ କରିବି, ଦେଖେଇବେ ହଜାର ହଜାର ସଂଖ୍ୟାର ଲୋକ ଦେଖି ଭିଡ଼ ଜମେଇଛନ୍ତି, ବହୁତ ଖୁସିରେ ଆନନ୍ଦର ଲହରୀ, ବର୍ତ୍ତମାନ ଆନନ୍ଦର ଲହରୀ ଖେଳୁଛି କୁଜଙ୍ଗରେ। ଠିକ୍ ଅଛି, ସେଭଳି ଆଉ ଜଣେ ମଉସାଙ୍କୁ ପଚାରିବା କ'ଣ କହୁଛନ୍ତି। ମଉସା, ଆଜି ଆପଣ କେତେ ଖୁସି ଅଛନ୍ତି? ଆଜି ବହୁତ ଖୁସି ଅଛୁ ଆମେ। ଡିଜେ ନାହିଁ, ମଦପାଣି ନାହିଁ, କିଛି ନାହିଁ, କି ନାଚ ନାହିଁ, କ'ଣ କହିବେ? ବହୁତ ଖୁସି ଆଜ୍ଞା ଆମେ ଅଛୁ। ଆଜି କୁଜଙ୍ଗ ସହର ଆଜି ଯେଉଁଭଳି ଚାଲିଛି, ପ୍ରସେସନ ଚାଲିଛି, ଆମର ବହୁତ ଖୁସି ଅଛି ଆଜ୍ଞା। ଦେଖିପାରୁଥିବେ ମଉସାଙ୍କ ପ୍ରତିକ୍ରିୟା କ'ଣ କହୁଛନ୍ତି। ମଉସା କହୁଛନ୍ତି ବହୁତ ଖୁସି ଅଛନ୍ତି, କିନ୍ତୁ ଡିଜେ ନାହିଁ, ମଦପାଣି ନାହିଁ, ଶାନ୍ତି ଶୃଙ୍ଖଳାରେ ଭସାଣି ଚାଲିଛି। ଭସାଣି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, କିନ୍ତୁ ଆଉ ଭାଇମାନେ ଆଉ ଜଣେ ସାନ ଭାଇ ପାଖରେ ଠିଆ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, ସାନ ଭାଇ ଆପଣ ଟିକେ ପରିଚୟ ଦେଲେ। ମୁଁ ନୀତିଶ କୁମାର, ଜଣେ ଯୁବକ ସମାଜସେବୀ, ଓ ଆମର ଯିଏ ପ୍ରଭାତ କୁମାର ବେହେରା, ସିଏ ବି ଜଣେ ଯୁବ ସମାଜସେବୀ, ଦୀର୍ଘତ 20 ବର୍ଷ ହେବ କାର୍ତ୍ତିକେଶ୍ୱର ପୂଜା କରିଆସୁଛନ୍ତି, ଏବଂ ଏ ବର୍ଷ ସିଏ ଗୋଟେ ସମାଜକୁ ବାର୍ତ୍ତା ଦେଇଛନ୍ତି କି ବିନା ଡିଜେରେ ଭସାଣି ନିଅନ୍ତୁ, ଏବଂ ଲୋକଙ୍କର ଯେଉଁ ଅସୁରକ୍ଷିତ ହେଉଛନ୍ତି ବା ହାଟଚୋକ୍ ହେଇଯାଉଛି ସେଗୁଡ଼ାକ ଆହ୍ୱାନ ନାହିଁ, ଆମର ଘଣ୍ଟ ତାଳ ମାଦାଳରେ ଆମର ଭସାଣି ଯାଉ। ଭସାଣିଟା ବହୁତ ଉତ୍ସାହ କୁଜଙ୍ଗବାସୀମାନେ ହେଇଛନ୍ତି, ଓ ଯୁବ ସମାଜସେବୀ ବାବୁନି ଭାଇ, ଯିଏକି ନିଜର ସ୍ୱାର୍ଥ ନିଜର କିଛି ବି ଦେଖନ୍ତିନି, କେବଳ ଲୋକଙ୍କର ସେବା କରିଚାଲନ୍ତି, ତାଙ୍କ ପାଇଁ ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ। ଜୟ ମୁଁ ହେଉଛି କୈଳାସ ଗଚାତ। ଆମେ ଯେଉଁ କୁଜଙ୍ଗ କାର୍ତ୍ତିକ ପୂଜା କମିଟିର ଯେଉଁ ଭସାଣି ଉତ୍ସବ ହେଉଛି ଅତି ଶାନ୍ତି ଶୃଙ୍ଖଳା ସହ ହେଉଛି, କିନ୍ତୁ କ'ଣ ଆମେ ଦେଖୁଛୁ କୌଣସି ବ୍ୟକ୍ତି ବି ମଦ୍ୟପାନ କରୁନାହାନ୍ତି, ଡିଜେ ସାଉଣ୍ଡ ବି ନାହିଁ, ଶବ୍ଦ ପ୍ରଦୂଷଣ ହେବାର ବି ଚାନ୍ସ ନାହିଁ, କ'ଣ କହିବେ ସେ ବିଷୟରେ? ଆମର ଡିଜେ ତ ନାହିଁ, ମୁଁ ପ୍ରଥମ ସନ୍ତୋଷ ଭାଇକି ମୁଁ ଛାତିରୁ ପ୍ରଣାମ କରୁଛି, ସେ ହେଉଛନ୍ତି ଆମର ହତାକତା ଦୈବ ବିଧାତା। ଦ୍ୱିତୀୟ ହେଉଛି ବାବୁନି ଭାଇ, ସିଏ ହେଉଛନ୍ତି ଆମର ପ୍ରଭୁ, ତାଙ୍କୁ ଛାଡ଼। ଯେହେତୁ ଆମର ଆଜି ଯେଉଁ ଭସାଣି, ଆମର ଡିଜେ ନାହିଁ, ଯେହେତୁ ଆମର ପ୍ରଶାସନ ମନା ନାହିଁ, ମଦ ମଧ୍ୟ ନାହିଁ, ମଦ ବି ନାହିଁ, ମଦ ବି ଆମର ଆଲୋ ନାହିଁ, ମଦ ନାହିଁ କି ଡିଜେ ନାହିଁ, ତାର ଆଲୋ ନାହିଁ। ଆମର ସନ୍ତୋଷ ଭାଇଙ୍କ କତିରୁ ଆସିଛି ଆମର ମାନେ ସନ୍ତୋଷ ଭାଇ କହିଛନ୍ତି ଆମର ମଦ ନାହିଁ କି ଡିଜେ ନାହିଁ, ସେଥିପାଇଁ ଆମର ଅନୁଷ୍ଠାନ ହେଉଛି, ବୁଝୁଛନ୍ତି କି? ତାପରେ ଆଉ କ'ଣ କହିବେ କୁହନ୍ତୁ। ଟିକେ ଗୋଟେ ସ୍ୱତନ୍ତ୍ର ଢଙ୍ଗରେ ଆଜି ପାଳନ କରାହେଉଛି କୁଜଙ୍ଗରେ, ଗୋଟେ ଆନନ୍ଦର ଲହରୀ ଖେଳି ଯାଇଛି, ଡିଜେ ସାଉଣ୍ଡ ନାହିଁ, କି ମଦର ଆସ୍ଥାର ନାହିଁ, କି ନାଚ ବି ନାହିଁ, କିନ୍ତୁ ଅଲଗା ଯେଉଁ ଭସାଣି ରହିଛି ଆମର, ଡିଜେ ସାଉଣ୍ଡ ରହୁଛି, ମଦର ଆସ୍ଥାର ରହୁଛି, ଏଠି ନିଆରା ଢଙ୍ଗରେ ଦେଖିବାକୁ ମିଳୁଛି, କିଛି ବି ଡିଜେ ସାଉଣ୍ଡ ନାହିଁ, କିଛି ବି ଅତି ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ ଭସାଣି ସମାପନ ହେବାକୁ ଯାଉଛି। ଆଉ ଜଣେ ଭାଇ ଆମ କତିରେ ଉପସ୍ଥିତ ଅଛନ୍ତି, ଟିକେ ଭାଇ ଆପଣଙ୍କ ପରିଚୟ ଦେଲେ। ଆମ ମୋ ନାଁ ହେଉଛି ପବିତ୍ର କଥା। ପ୍ରଥମରୁ ଆମେ କହିଛୁ ଯେ ନୋ ସାଉଣ୍ଡ, ଜୋର ସାଉଣ୍ଡ ନାହିଁ। ପ୍ରଥମ ଯେ ଆମର ଡିସିପ୍ଲିନ, ପ୍ରଥମ ବଜାର ଯେହେତୁ ବଜାର ଅଛି, ଆମର ପ୍ରଥମ ଡିସିପ୍ଲିନ ଶାନ୍ତି ଶୃଙ୍ଖଳାର ଅନୁଷ୍ଠାନ ଚାଲିବ। ଯେମିତି ଲୋକ ସୁରକ୍ଷିତ ଯାଉଛନ୍ତି ଆସୁଛନ୍ତି, ଆସିବେ, ଆମର ପ୍ରଥମ କ୍ୱେଶ୍ଚିନ୍ ଇଏ ହେଉଛି, ସର୍ବସାଧାରଣ ଭଲ ଯିବ, ଭଲ ଆସିବେ। ଆମର ଭସାଣ ଯେଉଁ କାର୍ଯ୍ୟକ୍ରମ ରହିଛି, ଆମର ଭସାଣ ଶାନ୍ତି ଶୃଙ୍ଖଳାର ହେବ, ଏତିକି କହି ମୁଁ ମାନେ ବ୍ୟକ୍ତିଭାବେ ଶେଷ କରୁଛି। ଠିକ୍ ଅଛି, ଆମର ଭାଇ ଜଣେ କହୁଥିଲେ, ଦେଖନ୍ତୁ ଅତି ଶାନ୍ତି ଶୃଙ୍ଖଳା ସହ ବସାଣି ଆମର ସମାପନ ହୋଇଛି, କିନ୍ତୁ ଡିଜେ ସାଉଣ୍ଡ ଯେଉଁ କଟକଣା ଅଛି, ଡିଜେ ସାଉଣ୍ଡ, ମଦ୍ୟପାନ ଆଉ ନିଜ ଭିତରେ ଶୃଙ୍ଖଳା, ଅତି ଭାଇଚାରା ସହ ଆଜି କାତିସରଙ୍କ ବସାଣି ସମାପନ ହୋଇଛି। ଏ ଅନୁଷ୍ଠାନ ପ୍ରତିବର୍ଷ ଏଭଳି ଶାନ୍ତି ଶୃଙ୍ଖଳା ସହ ଚାଲୁ ବୋଲି ଭଗବାନ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ। କୁଜଙ୍ଗର ସୁଦର୍ଶନ ମଳ ନ୍ୟୁଜ୍।